କ୍ଲାସ୍ 10ଥରେ ଟ୍ରାନ୍ସଲେସନ୍ ପାଇଁ 5 ମାର୍କ ଆସିବ। ଏଠି ଆମେ ଡାଇଲଗ୍ର ଟ୍ରାନ୍ସଲେସନ୍ କରିବା। ହୁଏତ ଏଇଟା କ୍ଲାସ୍ 10th ବୋର୍ଡ଼ ଏକ୍ଜାମରେ ଆସିପାରେ। ତେଣୁ ପିଲାମାନେ, ମୁଁ କେମିତି ଟ୍ରାନ୍ସଲେସନ୍ କରୁଛି ସେଥିପ୍ରତି ଧ୍ୟାନ ଦିଅ ଆଉ ମନେ ରଖ। ଡାଇଲଗ୍, ହେମ କହୁଛି, "ତୁ କାହିଁକି କାଲି ସ୍କୁଲ ଆସିନଥିଲୁ?" ଏଟାକୁ ଆମେ ପାଷ୍ଟ ସିମ୍ପୁଲରେ କରିବା। କାହିଁକି କାଲି କାହିଁକି ସ୍କୁଲ ଆସିନଥିଲ ବୋଲି ପଚରା ହେଉଛି, ଏଇଟା ପାଷ୍ଟ ସିମ୍ପୁଲ ହେବ। ତେଣୁ ହେମ ଲେଖିବା, "Why did not you come to school yesterday?" ସେଠୁ ରମି କହୁଛି, "ମୁଁ ଗାଁକୁ ଯାଇଥିଲି, ମୋ ଜେଜେବାପା ଅସୁସ୍ଥ ଥିଲେ।" ସେମିତି ଲେଖିବା ରମି, ମୁଁ ଗାଁକୁ ଯାଇଥିଲି। କେବେ ଯାଇଥିଲା? କାଲି ଯାଇଥିଲା। କାଲି ସେ ସ୍କୁଲ ଆସିନାହିଁ, ତେଣୁ ସେ ଗାଁକୁ ଯାଇଥିଲା କାଲି। ଇଏ ମଧ୍ୟ ପାଷ୍ଟ ସିମ୍ପୁଲ ହେବ ଯେ "I went to my village", full stop ଦେବା। ତାପରେ ଯେଉଁ କହିଛି ମୋ ଜେଜେବାପା ଅସୁସ୍ଥ ଥିଲେ, ସିଏ ମଧ୍ୟ ପାଷ୍ଟ ସିମ୍ପଲ ହେବ, "My grandfather was ill." ହେମ ପଚାରୁଛି, ସେ ଏବେ କେମିତି ଅଛନ୍ତି? ଏବେ କେମିତି ଅଛନ୍ତି, ପ୍ରେଜେଣ୍ଟ ସିମ୍ପଲ ହେବ। ହେମ ଲେଖିବା, "How is he now?" ରମି କହୁଛି, ଆଗ ଅପେକ୍ଷା ଭଲ ଅଛନ୍ତି। ଇଏ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ। ରମି ଲେଖିବା, "He is better than before." ହେଲା, ଏମିତି ଟ୍ରାନ୍ସଲେସନ୍ କରିଦେଲେ 5 ମାର୍କ ମିଳିବ। ତେଣୁ ପିଲାମାନେ, ଏ ଟ୍ରାନ୍ସଲେସନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କର, ମନେ ରଖ। ହଁ, ଆଉ ଗୋଟିଏ କଥା, ଯଦି ଆୱାର ଇଂଲିଶ ଟ୍ୟୁସନ୍ ଚ୍ୟାନେଲକୁ ଆଗରୁ କେବେ ସବସ୍କ୍ରାଇବ୍ କରିନ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଲାଇକ୍ କରିଦିଅ ଭିଡ଼ିଓଟିକୁ, ସାଙ୍ଗମାନଙ୍କ ସହିତ ସେୟାର କର। ମୁଁ ଏମିତି ଅନେକ କଥା ଆଣିବି। ଏହା ପର ଭିଡ଼ିଓରେ ମୁଁ 5 ମାର୍କ ଥିବା ଲଙ୍ଗ୍ କ୍ୱେଶ୍ଚନ୍ ଆଉ 2.5 ମାର୍କ ଥିବା କ୍ୱେଶ୍ଚନ୍ ଗୁଡ଼ିକର ଆଲୋଚନା କରିବି। ରହୁଛି।